ଆସନ୍ତା 24 ତାରିଖରେ ପୌରପାଳିକା ନିର୍ବାଚନ। ସବୁ ଦଳ ନିଜ ନିଜ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ସବୁ ପ୍ରାର୍ଥୀମାନେ ନିଜ ଦଳକୁ ଆଗେଇ ନେବାରେ ଚିନ୍ତାଶୀଳ। ହେଲେ ଏଥର ପୌରପାଳିକା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଜଣେ ଡେଲିଭରି ବୟ। ସେ ହେଲେ କରୁଣାକର ବେହେରା। କିଛି ସାଙ୍ଗସାଥି ଓ ସାଇ ଭାଇମାନଙ୍କର ବିଶ୍ୱାସକୁ ଆଗେଇ ନେଇ ଆସିଛନ୍ତି ସେ। ଆସନ୍ତୁ ଜାଣିବା ସେ ଏ ନେଇ କ'ଣ ବିଚାର କରିଛନ୍ତି। କରୁଣାକର ବେହେରା। ଫଳନ୍ତି ନଡ଼ିଆ ଗଛ ଚିହ୍ନ। ଆଜ୍ଞା ଆଜ୍ଞା, ରିଲାଏନ୍ସରେ କରିଥିଲି, ଗ୍ରାଫରେ। ପ୍ରେରଣା ତ ବହୁତ ଲୋକ ଦେଇଛନ୍ତି। ପ୍ରଥମେ ସାଙ୍ଗସାଥି, ଆମର ଗାଁବାସୀ ଯେତିକି ଅଛୁ, ଆମେ ଗୋଟେ ଡିସାଇଡ଼୍ କରୁଛୁ। ଆମେ ଦେଖୁଛୁ 10 ନମ୍ବର ୱାର୍ଡ଼ରେ ଅବସ୍ଥା କ'ଣ ହେଇକି ପଡ଼ିଛି। ତ ଆମେ ବି ଚାହୁଁଥିଲୁ କିଛି ଚେଞ୍ଜ ହେବା ଦରକାର। ତ ଚେଞ୍ଜ କରିବାକୁ ଗଲେ ଏତେ ଦେଖିବେ 5-10 ବର୍ଷ ହେଲା ଯେଉଁ ଯିଏ ବି ଅଛନ୍ତି କିଛି କରିନାହାନ୍ତି। ତ ଆମେ ଚାହୁଁଛୁ କିଛି ଚେଞ୍ଜ କରିବା ପାଇଁ। ତ ତାଙ୍କ ଦ୍ୱାରା ତ ହେଉନି, ଆମକୁ ନିଜକୁ କିଛି କରିବା ପାଇଁ ପଡ଼ିବ। ସେଇଥିପାଇଁ ଡିସାଇଡ଼୍ କଲୁ ଯେ ଆମ ଭିତରେ କାହାକୁ ଗୋଟେ ଛିଡ଼ା କରିବୁ। ସମସ୍ତେ ଚାହିଁଲେ ଯେ ଆପଣ ଛିଡ଼ା, ମୋ କଥା କହିଲେ ଛିଡ଼ା ହୁଅନ୍ତୁ, ଆମେ ତୁମ ପଛରେ ଅଛୁ, ଆପଣ ଆଗେଇ ଚାଲନ୍ତୁ। ଗାଁବାସୀ ଯେତିକି ସବୁ ଅଛନ୍ତି, ଆମ ସାଙ୍ଗସାଥି ସବୁ ମୋ ପଛରେ ସମସ୍ତେ ଅଛନ୍ତି। ବହୁତ ଆଶା ଅଛୁ, ବହୁତ ଆଶା କରୁଛୁ ଆଉ ନିଶ୍ଚିତ ଜିତିବୁ। ଗାଁ ଲୋକଙ୍କ ସପୋର୍ଟ, ସମସ୍ତଙ୍କ ୱାର୍ଡ଼ବାସୀଙ୍କ ସପୋର୍ଟ ମଧ୍ୟ ରହିଛି। ହେଲା ସମସ୍ତ ଘରଠୁ ଆରମ୍ଭ କରି ରାସ୍ତାଘାଟ, ମଣିଷର ଯେଉଁ ମୌଳିକ ଅଧିକାର ଅଛି, ମୌଳିକ ସୁବିଧା ଅଛି, ଯେଉଁ ଜିନିଷ ଏଇ ୱାର୍ଡ଼ର ଅବହେଳା ହେଇଛି କି ଅବହେଳା ହେଇ ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଏଇ ସାନ ଭାଇକୁ ଆମେ ଗୋଟେ କ୍ୟାଣ୍ଡିଡେଟ୍, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଦେଇଛେ। ନିଜ ସାଙ୍ଗସାଥି ଓ ସାଇ ଭାଇମାନଙ୍କ ବିଶ୍ୱାସ ଛଡ଼ା କରୁଣାକରଙ୍କ ସାଥିରେ ଅଛି ମାଆର ଆଶୀର୍ବାଦ। ସବୁ ବର୍ତ୍ତମାନ ମୋ ବୋଉ, ବୋଉର ଆଶୀର୍ବାଦ ଯୋଗୁଁ ମୁଁ ଏତେ ପର୍ଯ୍ୟନ୍ତ ଆଗେଇ ଚାଲିଛି ଆଉ ଆଗକୁ ଆଗେଇବି ମଧ୍ୟ। ତା ଆଶୀର୍ବାଦ ମୋ ମୁଣ୍ଡରେ ଅଛି ଆଉ ସବୁବେଳେ ରହିବ। ବହୁତ କଷ୍ଟରେ ବୋଉ ମୋତେ ବଢ଼େଇଛି। ଯାହା ବି ଏବେ ପର୍ଯ୍ୟନ୍ତ ଚାଲିଛି ସବୁ ବୋଉ ଆଶୀର୍ବାଦରେ ହିଁ ଚାଲିଛି। ତାଙ୍କ ବାଲ୍ୟ ଜୀବନ ବହୁ କଷ୍ଟରେ କଟିଛି। ତାଙ୍କ ମା ପର ଘରେ କାମ କରନ୍ତି। ସକାଳ 7ରୁ ବାହାରି ଘରକୁ ଆସନ୍ତି 11ଟା ବେଳେ ଏବଂ ସଞ୍ଜ 4ଟାରୁ ବାହାରିଲେ ରାତି 9ଟା ପରେ ହୁଏ। ସେଥିରେ ସେ ନିଜ ପିଲାଙ୍କୁ ପାଠ ପଢ଼େଇ ମଣିଷ କରିବାରେ ସଫଳ ହୋଇଛନ୍ତି। ତାଙ୍କ ନାଁ ହେଲା କବିତା। ଆଜି ତାଙ୍କରି ପରିଶ୍ରମର ଫଳ ହେଉଛି ଯେ ବଡ଼ ପୁଅ ପୌର ନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ମୁଁ ବହୁତ ଖୁସି ଅଛି। ମୋ ଛୁଆମାନଙ୍କୁ ବହୁତ ମୁଁ କଷ୍ଟରେ ମଣିଷ କରିଛି। ଛୋଟ ଛୋଟ ଛୁଆମାନେ ଛୋଟ ଛୋଟ ହେଇଥିଲେ, ମୁଁ ତାଙ୍କୁ ବହୁତ ବଡ଼ କରିଛି। ବହୁତ କଷ୍ଟରେ ଛୁଆଙ୍କୁ ମୋର କଷ୍ଟରୁ ବଡ଼ କରିଛି। ମୁଁ ଏତିକି ଆଶୀର୍ବାଦ ଦେଉଛି ମୋ ଛୁଆ ଜିତୁ। ଜନସାଧାରଣ କ'ଣ ନିଷ୍ପତ୍ତି କରିବେ ତାହା ତ ପରବର୍ତ୍ତୀ ସମୟ ହିଁ କହିବ। ହେଲେ ଏତିକି ତ ନିଶ୍ଚିତ ଯେ ଯାହା ମୁଣ୍ଡରେ ମାଆର ହାତ ଅଛି ସେ ନିଜ ଜୀବନ ପଥରେ କେବେ ବି ହାରିବନି। ସବୁବେଳେ ସୁଦୃଢ଼ ହୋଇ ସଠିକ୍ ବାଟରେ ସଚ୍ଚୋଟ ହେଇ ଚାଲିବ।